ଭାରତୀୟ ଅର୍ଥନୀତିକୁ ନେଇ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ବଡ଼ ଆକଳନ ବିଶ୍ୱ ଅର୍ଥନୀତିରେ ଭାରତରେ ରହିବ 16% ଯୋଗଦାନ 2024-25 ଆର୍ଥିକ ବର୍ଷ ପାଇଁ GDP ଅଭିବୃଦ୍ଧି ହାର 6.3% ରହିବ ଏଭଳି ଅନୁମାନ କରି ଭାରତକୁ ଷ୍ଟାର ପରଫର୍ମର କହିଛି IMF ଅର୍ଥନୈତିକ କ୍ଷେତ୍ରରେ ଭାରତ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଦେଶ ଭାବରେ ଉଭା ହୋଇଛି ଡିଜିଟାଇଜେସନ୍ ଏବଂ ଭିତ୍ତିଭୂମିର ଉନ୍ନତି ଯୋଗୁଁ ଭାରତର ଅଭିବୃଦ୍ଧି ହାର ଦ୍ରୁତଗତିରେ ବଢ଼ିବାର ଲାଗିଛି ଗଠନମୂଳକ ସଂସ୍କାର ଆଣି ଭାରତ ଦୃଢ଼ ଅର୍ଥନୀତିରେ ପରିଣତ ହେବାକୁ ଯାଉଥିବାରୁ ଭାରତକୁ ପ୍ରଶଂସା କରିଛି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।